ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ନେଇକି ଆସିଛି ଗୋଟେ ଛୋଟିଆ ଷ୍ଟୋରି। ଷ୍ଟୋରି ସିନା ଛୋଟ, ହେଲେ ସେଥିରେ ଲୁଚି ରହିଛି ସ୍ନେହ, ଭଲ ପାଇବା, ଆଦର ଆଉ କର୍ତ୍ତବ୍ୟ ମଧ୍ୟ। ଷ୍ଟୋରିଟି ହେଉଛି ଗୋଟିଏ ପରିବାର। ପରିବାରଟି ସହରରେ ରହୁଥିଲେ। ପରିବାର କହିଲେ ବାପା, ମା ଆଉ ତାଙ୍କର 2 ବର୍ଷର ପିଲାଟିଏ। ଥରେ ସେମାନେ ସମସ୍ତେ ମିଶି ଗୋଟିଏ ମେଳା ବୁଲିବାକୁ ବାହାରିଲେ। ମେଳାରେ ବୁଲୁ ବୁଲୁ ହଠାତ୍ ପିଲାଟିର ହାତ ବାପା ମାଙ୍କ ଠାରୁ ଅଲଗା ହେଇଯାଇଥିଲା। ପିଲାଟି ମେଳାରେ ହଜି ଯାଇଥିଲା। ବହୁତ ଖୋଜିଲା ପରେ ପୁଅଟିକୁ ପାଉନଥିଲେ। ବହୁତ ଖୋଜାଖୋଜି କଲା ପରେ ପୁଅଟିକୁ ନ ପାଇ ସୂଚନା କେନ୍ଦ୍ରରେ ଯାଇ ଜଣାଇଥିଲେ। ସେତେବେଳକୁ ଏକ ଘଣ୍ଟା ବିତି ଯାଇଥିଲା। ସେଇ ଏକ ଘଣ୍ଟା ପୁଅକୁ ନ ପାଇ ମାଟି ତାର ମୁଣ୍ଡ ବାଡ଼େଇ କାନ୍ଦୁଥିଲେ ଆଉ ଚେତା ହରାଇ ବସୁଥିଲେ ମଧ୍ୟ। ସୂଚନା କେନ୍ଦ୍ରରେ ଜଣାଇବା ପରେ ପୋଲିସ ଭାଇମାନେ ବହୁତ ଖୋଜାଖୋଜି ପରେ ପିଲାଟିକୁ ପାଇ ବାପା ମାଙ୍କ ପାଖରେ ଆଣିକି ଛାଡ଼ିଲେ। ପିଲାଟିକୁ ପାଇ ବାପା ମା ବହୁତ ଖୁସି ହେଲେ। ତାପରେ ଯାଇ ଗୋଟିଏ ବସରେ ବସିଲେ। ବସରେ ବସିଲା ପରେ ସ୍ତ୍ରୀ ଜଣଙ୍କ ସ୍ୱାମୀକୁ ପ୍ରଶ୍ନ କଲେ, "ଆମେ ତ ଆମ ରୁମକୁ ଯିବା କଥା, ଆମେ ବସରେ କାହିଁକି ଆସିକି ବସିଲେ?" ସ୍ୱାମୀ ଜଣକ ଉତ୍ତର ଦେଲେ, "ତୁମେ ତୁମ 2 ବର୍ଷର ପୁଅକୁ ଏକ ଘଣ୍ଟା ପାଇଁ ନ ପାଇ ବହୁତ ମୁଣ୍ଡ ବାଡ଼େଇ କାନ୍ଦୁଥିଲ ଆଉ ଚେତା ହରାଇ ବସୁଥିଲେ ମଧ୍ୟ। ତେବେ କୁହ ତ ଦେଖି, ମୁଁ ମୋ ବାପା ମାଙ୍କ ଠାରୁ ବର୍ଷ ବର୍ଷ ଅଲଗା ରହୁଛି। ମୋ ମା ତା ପୁଅକୁ ବର୍ଷ ବର୍ଷ ନ ଦେଖି ତାକୁ କେତେ କଷ୍ଟ ଲାଗୁଥିବ। ତେଣୁକରି ମୋର କହିବା କଥା, ସମୟ ଥିବା ବେଳେ ବାପା ମାଙ୍କୁ ବହୁତ ସୁଖରେ ରଖନ୍ତୁ, ବହୁତ ଖୁସି ଦିଅନ୍ତୁ। ସମୟ ସରିଗଲା ବେଳକୁ ସେମାନେ ରୋଗ ଶଯ୍ୟାରେ ପଡ଼ିଲେ ସାହି ପଡ଼ୋଶୀ ଠାରୁ ପୁଅ, ଝିଅ, ବନ୍ଧୁବାନ୍ଧବ ଯେତେ ଯାହା ଆଣି ତାଙ୍କ ମୁଣ୍ଡ ପାଖରେ ଥୋଇଲେ ବି ନା ସେମାନେ ଖାଇପାରନ୍ତି, ନା ତାଙ୍କର ହଜମ କରିବାର ସେତେବେଳେ ଶକ୍ତି ଥାଏ। ତେଣୁକରି ସମୟ ଥିଲାବେଳେ ତାଙ୍କୁ ବହୁତ ଖୁସିରେ ରଖନ୍ତୁ। କାହିଁକି ନା ମଲା ପରେ ଶତ୍ରୁଟିଏ ଶବଟିକୁ ଦେଖିଲେ ତା ଆଖିରୁ ମଧ୍ୟ ଲୁହ ଗଡ଼ିଯାଏ। ତେଣୁ ସମୟ ଥିଲାବେଳୁ ବାପା ମାଙ୍କୁ ଖୁସିରେ ରଖନ୍ତୁ।" ମୋ ଭିଡ଼ିଓଟି କେମିତି ଲାଗିଲା, ମତାମତ ନିଶ୍ଚୟ ଦେବେ। ଭଲ ଲାଗିଲେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ।